Hey ପିଲାମାନେ welcome back to our YouTube channel ରାଉତ tutorial। ତ ପିଲାମାନେ ଆମେ ବେସିକାଲି ପ୍ରିଭିୟସଲି ବହୁତ ଦିନ ହେଇଯିବ ଆମେ ଗୋଟେ କ୍ଲାସ୍ କରିନାହାନ୍ତି। ତ ବହୁତ ଦିନ ତମେ ଯଦି ଦେଖିବ ଆମର ୟୁଟ୍ୟୁବ ସେକ୍ସନ୍ସକୁ ଯାଇକି ଆମର ତମେ ଯଦି ଦେଖିବ ୱେଟ୍ ମୁଁ ତମକୁ ଦେଖେଇ ଦଉଛି ୟୁଟ୍ୟୁବକୁ ଯାଇକି ତମକୁ ପର୍ଟିକୁଲାରଲି ଦେଖେଇ ଦଉଛି। ଏଇଟା ହଉଛି ଆମର ଚ୍ୟାନେଲ। ତ ଦେଖିପାରୁଥିବ ଏଇଠି ଆମର ରାଉତ ଟ୍ୟୁଟୋରିଆଲ ଚ୍ୟାନେଲ। ତ ଫାର୍ଷ୍ଟ କଥା କହିବି ଯୋଉ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ ୟୁଟ୍ୟୁବରେ ସର୍ଚ୍ଚ କର। କେମିତି ଆସିଛ ମୁଁ ବି ଜାଣିନି, ହୁଏତ ତମେ ତମ ସାଙ୍ଗମାନେ କିଏ ଲିଙ୍କ ଦେଇଥିବେ, ହୁଏତ ତମେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆମ ଚ୍ୟାନେଲ ତମକୁ ରେକମେଣ୍ଡ ହେଇଥିବ କି ଆମ ଭିଡ଼ିଓ ତମ ପାଖକୁ କିଛି ଗୋଟେ ସଜେସନରେ ଯାଇଥିବ। ଯେହେତୁ ତମେ ଏଇଟି ରିଲେଟେଡ୍ କିଛି ବି ସର୍ଚ୍ଚ କରିଥିବ, ଏଇଟା ୟୁଟ୍ୟୁବର ଆଲଗୋରିଦିମ୍ସ, ତ ସମସ୍ତଙ୍କୁ ଏଇଟା ଜଣା। ତ ଯେମିତି ବି ଆମ ଭିଡ଼ିଓ ଆମ କଣ୍ଟାକ୍ଟରେ ଆସିଛ ବା ଆମ ଚ୍ୟାନେଲକୁ ଆସିଛ, ଦେନ୍ ପିଲାମାନେ ଏଇଠି ଗୋଟେ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ଏଇଠି ତମକୁ ଦେଖାଉଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ତ ଯେତେବେଳେ ବି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହବ, ତମେ ତାର ଆଗେ ନୋଟିଫିକେସନ୍ସ ପାଇପାରିବ ଯାହା ବି କିଛି। ତ ଆମେ ପ୍ରିଭିୟସଲି ପିଲାମାନେ ବହୁତ ଦିନ ହେଲା ଭିଡ଼ିଓ ରେକର୍ଡ଼ କରିନାହାନ୍ତି, ବହୁତ ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଦେଖିପାରୁଥିବ ଆମେ ଏବେ ପିଲାମାନେ କମ୍ପ୍ୟୁଟର ସାଇନ୍ସର ସିଲାବସ୍ ବି ନେଇ ଆସିଛୁ। କମ୍ପ୍ୟୁଟର ସାଇନ୍ସର ବି CHSE ଯେମିତି ଇନଫର୍ମେସନ୍ ଟେକ୍ନୋଲୋଜି, କମ୍ପ୍ୟୁଟର ସାଇନ୍ସ ବି ଆମେ କଭର୍ କରୁଛୁ ଧୀରେ ଧୀରେ। ତ କମ୍ପ୍ୟୁଟର ସାଇନ୍ସ ପିଲା ବି ଯେଉଁମାନେ ଅଛନ୍ତି ତମ ଫ୍ରେଣ୍ଡରେ, ତ ତାଙ୍କୁ ବି ତମେ ଭିଡ଼ିଓ ସେୟାର କରିପାରିବ। ତ ସେମାନେ ବି ଆସିକି ଆମ କମ୍ପ୍ୟୁଟର ସାଇନ୍ସର ଓଡ଼ିଆରେ ରହିବ, ତ କମ୍ପ୍ୟୁଟର ସାଇନ୍ସର ଡିଟେଲଲି ସିଲାବସ୍ ଆମଠୁ ପଢ଼ିପାରିବ ଫ୍ରି ଅଫ୍ କଷ୍ଟରେ ପିଲାମାନେ। ତ ପିଲାମାନେ ଫାର୍ଷ୍ଟ ଇୟର ତ ଆମର ଚାଲିଥିଲା। ସେକେଣ୍ଡ ଇୟର ପିଲାମାନେ ତମେ ଏଇଠି ଦେଖିପାରୁଥିବ ଆମର ମ୍ୟାପିଂ କନଷ୍ଟ୍ରେଣ୍ଟ ଆମର କାର୍ଡିନାଲିଟି ଇନ୍ ଡାଟାବେସ୍ର ଆମେ ପଢ଼ିଥିଲେ। ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସର ଲାଷ୍ଟ ଲେକ୍ଚର ଆମେ ପଢ଼ିଥିଲେ, ଲେକ୍ଚର 7 ଥିଲା ମ୍ୟାପିଂ କନଷ୍ଟ୍ରେଣ୍ଟ। ଆଉ ଗୋଟେ ଦୁଇଟା ଯାହା ବି କିଛି 3-4ଟା ଲେକ୍ଚର ଥିଲା, ତ ଆମେ ତାକୁ କଭର କରିନଥିଲେ। ତ ସେଇ ସବୁ ଏବେ ଆମେ କଭର କରିଦେବା, ପୁରା ଟୋଟାଲ A to Z ପୁରା କମ୍ପ୍ଲିଟଲି ଡିଟେଲରେ ଡିସ୍କସନ୍ସ କରିଦେବା ଧୀରେ ଧୀରେ। ତ ଦେଖିପାରିବ ଯଦିକା ତମେ ଆମର ପ୍ଲେଲିଷ୍ଟ କି ଯିବ, ପ୍ଲେଲିଷ୍ଟରେ ବି ତମେ ଇଜିଲି ପାଇପାରିବ। ତମେ କହିବ ସାର୍ ଏଠି ଭିଡ଼ିଓ ସବୁ ଅଡ଼ୁଆ ସଡ଼ୁଆ ହେଇକି ପଡ଼ିଛି, ଏପଟ ସେପଟ ହେଇକି ପଡ଼ିଛି, ଆମେ କେଉଁଟା କ'ଣ କେମିତି ଜାଣିବୁ? ତ ସିମ୍ପଲି ତମେ ଏଇଠି ଉପରେ ପ୍ଲେଲିଷ୍ଟର ଦେଖୁଛି, ପ୍ଲେଲିଷ୍ଟ କି ଯିବ, ମୁଁ ତମକୁ ଦେଖେଇ ଦେଉଛି ଏଇଠି ଗୋଟେ ଗୋଟେ ପ୍ଲେଲିଷ୍ଟ କି ଗଲ। ପ୍ଲେଲିଷ୍ଟରେ ଏଇଠି ତମର ଯାହା ବି କିଛି କ୍ଲାସ୍ 12, କ୍ଲାସ୍ 11, କ୍ଲାସ୍ 12 ଏମିତି ସବୁ ଲେଖା ହେଇଛି। ତମର ଯୋଉଟା ଦରକାର, ଯୋଉଟା ତମର ନିଡ୍, ସେ ଅନୁସାରେ ଯିବ। ତମର କ୍ଲାସ୍ 12ର ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସକୁ ଦରକାର, ତ ଏଇଠି ଭ୍ୟୁ ଫୁଲ୍ ଲିଷ୍ଟ, ଏଇଠି ଦେଖ ତାର ପ୍ଲେଲିଷ୍ଟ ଅଛି। ଭ୍ୟୁ ଫୁଲ୍ ପ୍ଲେଲିଷ୍ଟ ମାରିଦେଲ, ତ ଏଇଠି ତମେ ଦେଖିପାରୁଥିବ ପଳେଇ ଆସିଲା ସବୁ ଭିଡ଼ିଓ, ଯାହା ବି କିଛି ଲେକ୍ଚର 1, 2, 3, 4, 5, 6, 7ଟା ଏଠି ଆଡ଼୍ କରିନି, 7ଟା ଏଠି ଆଡ଼୍ କରିଦେବି ପିଲାମାନେ। ଲେକ୍ଚର 5 ଏଠି ଆମର ଭୁଲ ହେଇଯାଇଛି, 4, 5 ଏଠି 6 ହେବା କଥା, 5 ହେଇଯାଇଛି। ଏଣ୍ଟିଟି ରିଲେସନସିପ୍ ମଡେଲଟା 6 ହେବା କଥା। ଥମ୍ବନେଲରୁ ବି ତମେ ଲେକ୍ଚର 6 ଜାଣିପାରିବ ଇଜିଲି। ଏଠି 7ଟା ଅପଡେଟ୍ ହେଇନି, ମୁଁ ଅପଡେଟ୍ କରିଦେବି ଆକୁ। ଆମେ ପ୍ରିଭିୟସଲି କ୍ଲାସରେ ପଢ଼ିଥିଲେ ଡାଟାବେସ୍ କନଷ୍ଟ୍ରେଣ୍ଟ ଯୋଉଟା ଥିଲା ସେଇଟା ପଢ଼ିଥିଲେ। ତ ଏଇଠି ତମେ ଦେଖିପାରିବ, ଏଇଠି ସେ ଭିଡ଼ିଓଟା ଅଛି, ମ୍ୟାପିଂ କନଷ୍ଟ୍ରେଣ୍ଟ ବା କାର୍ଡିନାଲିଟି ଇନ୍ DBMS ବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସ ଆମେ ଡିସ୍କସନ୍ସ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ସ କରିବା? ତ ଆଜି ଆମେ ଡିସ୍କସନ୍ସ କରିବା, ଏଇଠି ତମେ ଦେଖିପାରିବ ପ୍ରିଭିୟସଲି ତ ଆମେ ଏଇଠି ଡିସ୍କସନ୍ କରିଥିଲେ ମ୍ୟାପିଂ କନଷ୍ଟ୍ରେଣ୍ଟରେ ଆମେ କ'ଣ କ'ଣ ପଢ଼ିଥିଲେ ମୁଁ ତମକୁ କହିଦେଉଛି। କାର୍ଡିନାଲିଟି କ'ଣ, କାର୍ଡିନାଲିଟି ରେସିଓ କ'ଣ, 1 to 1 କେତେ ଟାଇପ୍ର କାର୍ଡିନାଲିଟି ମ୍ୟାପିଂ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସରେ ରହିଛି, 1 to 1, many to 1, 1 to many, many to many ସବୁ ଆମେ ଡିସ୍କସନ୍ସ କରିଥିଲେ। ଏଇଠି ତାର ପିକ୍ଚରୋଟିକାଲି ଡାଇଗ୍ରାମ ବି ଦେଇକି ମୁଁ ତମକୁ ବୁଝେଇ ଦେଇଥିଲି। ତ ଯୋଉ ବି ପିଲାମାନେ ଦେଖିନାହ ପ୍ରିଭିୟସ୍ ଭିଡ଼ିଓ, ତ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ ଆଇ ବଟନରେ ଦେଖିପାରୁଥିବ ଆମର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ତମକୁ ପପଅପ୍ ବା ଶୋ ହେଉଥିବ। ତ ସେଠୁ ତମେ ଟ୍ୟାପ୍ କରିକି ସିମ୍ପଲି ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ବି ଦେଖିପାରିବ। ତ ଯୋଉ ବି ପିଲାମାନେ ଆମର ଅନ୍ୟ କୌଣସି ଚାପ୍ଟର୍ସର କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛ, ସିମ୍ପଲି ତମେ କ'ଣ କରିବ, ଆମ ଡେସ୍କ୍ରିପସନ୍ସରେ ପ୍ଲେଲିଷ୍ଟର ସବୁ ଯେତିକି ବି ଚାପ୍ଟର କଭର ହେଇଛି ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ସବୁ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ସିମ୍ପଲି ଯାଇକି ତମେ ଟ୍ୟାପ୍ କରିପାରିବ। ମୁଁ ତମକୁ ସିମ୍ପଲି ଗୋଟେ ଦେଖେଇ ଦେଉଛି, ଗୋଟେ ଭିଡ଼ିଓର ଯେକୌଣସି ଭିଡ଼ିଓର ଆମର ଯିବ। ମୁଁ ଧର ମ୍ୟାପିଂ କନଷ୍ଟ୍ରେଣ୍ଟ ଗଲି, ମ୍ୟାପିଂ କନଷ୍ଟ୍ରେଣ୍ଟ ମୁଁ ମାଇକ୍ ଅଫ୍ କରିଦେଲି, ତ ଏଇଠି ଦେଖିପାରୁଥିବ ଆମର ଦେଖ ଡେସ୍କ୍ରିପସନ୍ସ ତଳକୁ ଆସିଲ, ଏଇଠି ଭିଡ଼ିଓ ଆମର ଚାଲିଲା। ତ ଡେସ୍କ୍ରିପସନ୍ସରେ ଦେଖିଦେବ ଆମର ଯାହା ବି କିଛି ଆମର ରହୁଛି ଫ୍ରି ଅଫ୍ କଷ୍ଟ ରହୁଛି। ଆମର ଲର୍ଣ୍ଣିଂ କମ୍ୟୁନିଟି 100% ଫ୍ରି ରହୁଛି, ଯାହା ବି ତମେ ୟୁଜ୍ କରିପାରିବ। ତ ଯାହା ବି ଆମର ଟେଲିଗ୍ରାମ ଚ୍ୟାନେଲ ରହୁଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଠି ତମକୁ ଶୋ ହେଉନି, ମୁଁ ସେଟାକୁ ଚେଞ୍ଜ କରିବି, ତମକୁ ଶୋ ହେବ। ହ୍ୱାଟ୍ସଆପ୍ ଚ୍ୟାନେଲର ବି ଶୋ ହେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ବି ତମେ ବେସିକାଲି
କଣ ନା ଦେଖିପାରିବ ଆମର କଣ ନା ଡାଉନଲୋଡ୍ କରିପାରିବ ଫ୍ରି ଅଫ୍ କଷ୍ଟରେ ପିଡିଏଫ୍ ସବୁ ଜିନିଷ ତମେ ଡାଉନଲୋଡ୍ କରିପାରିବ ଫ୍ରି ଅଫ୍ କଷ୍ଟରେ ଟେଲିଗ୍ରାମରେ ଜଏନ୍ ହେଇକି। ତାପରେ ଏଇଠି ଦେଖ +2 ଫାର୍ଷ୍ଟ ଇୟରର ରହିଛି ପ୍ଲେଲିଷ୍ଟ ଆମର କଣ ବେନିଫିଟ୍ସ ରହୁଛି କଣ ଏମିତି ତମେ ଦେଖିପାରିବ। ଫାର୍ଷ୍ଟ ଇୟର ପ୍ଲେଲିଷ୍ଟ ସବୁ ରହୁଛି ଜାଭା ପ୍ରୋଗ୍ରାମିଂର ଏଇଠି ରହିଲା, ହାର୍ଡୱେର କନସେପ୍ଟର ନେଟବିନ୍ସ ଆଇଡିର ରହୁଛି। ତାପରେ ସେକେଣ୍ଡ ଇୟର ପ୍ଲେଲିଷ୍ଟ ରହୁଛି। ସେକେଣ୍ଡ ଇୟର କଣ ନା କମ୍ପ୍ୟୁଟର ନେଟୱାର୍କିଂ ରହୁଛି, HTML ର ପ୍ଲେଲିଷ୍ଟ ଚାପ୍ଟର୍ସ ସବୁ ଚାପ୍ଟର୍ସର ପ୍ଲେଲିଷ୍ଟର ଲିଙ୍କ ରହିଛି। ପର୍ଟିକୁଲାର ଭିଡିଓରେ ସେମିତି ନାହିଁ, ତ ସବୁ ପ୍ଲେଲିଷ୍ଟ ତମେ ଯାଇକି ଦେଖିପାରିବ, ଚେକ୍ ଆଉଟ୍ କରିପାରିବ। ବେସିକାଲି ଆମେ ଫାର୍ଷ୍ଟ ଇୟରକୁ କଭର ଏବେ କରୁଛୁ, ସେକେଣ୍ଡ ଇୟରକୁ କଭର କରୁଛୁ କାରଣ ସେକେଣ୍ଡ ଇୟର ପିଲାଙ୍କର ଏକ୍ସାମ ତ ଇମ୍ପୋର୍ଟାଣ୍ଟ, ତ ସେଇଥିପାଇଁ ଆମେ ସେ ସବୁ କଭର କରୁଛୁ। ଫାର୍ଷ୍ଟ ଇୟର ବି ଧୀରେ ଧୀରେ କମ୍ପ୍ଲିଟ୍ କରିଦେବୁ। ତ ଏଇ ଆଉ 2 ରୁ 3 ମାସ ଭିତରେ ଆମେ ଟୋଟାଲି ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିଦେବୁ। ଫାର୍ଷ୍ଟ ଇୟର ପିଲା ବି ଯେଉଁମାନେ ଦେଖିବେ ଭିଡ଼ିଓ ସେମାନେ ଜାଣିପାରିବେ। ନହେଲେ ତମର ଯାହା ବି ଦରକାର, ଯେଉଁ ବି ଟପିକ୍ ପର୍ଟିକୁଲାରଲି ଦରକାର, ତ ତମେ ସିମ୍ପଲି ଯିବ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ, ତମକୁ ଇଜିଲି ମିଳିଯିବ। ସିମ୍ପଲି ଲେଖିଦେବ ମ୍ୟାପିଂ କନଷ୍ଟ୍ରେଣ୍ଟ, ଯେମିତି ଆମର ରହିଲା ମ୍ୟାପିଂ କନଷ୍ଟ୍ରେଣ୍ଟ ଲେଖିଦେଇକି ବାଇ ଆଉଟ୍ ଟ୍ୟୁଟୋରିଆଲ ମାରିଦେବ, ସିମ୍ପଲି ଆମ ଭିଡ଼ିଓ ତମକୁ ସଜେଷ୍ଟ ହେଇଯିବ, ତମେ ସେଇଟା ଦେଖିକି ରେକମେଣ୍ଡ ନେଇପାରିବ। ଓକେ, ଲେଟ୍ ଇଟ୍ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଏସିଡ୍ ପ୍ରପର୍ଟିଜ୍ ଇନ୍ ଡିବିଏମ୍ଏସ୍। ଡିବିଏମ୍ଏସ୍ରେ ଏସିଡ୍ ପ୍ରପର୍ଟିଜ୍ ଗୁଡ଼ାକ କ'ଣ କ'ଣ ରହିଲା, ସେଇ ସବୁ ଜିନିଷ ବେସିକାଲି ଆମେ ଡିସ୍କସନ୍ସ କରିବା। ଓକେ, ତ ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତମକୁ କହୁଛି, ମୋର କଲର୍ ଟିକେ ନେଇଯିବା ଅଲଗା କିଛି କଲର୍। ଓକେ ଓକେ, ତ ଏସିଡ୍ ପ୍ରପର୍ଟିଜ୍ ଇନ୍ ଆମର ଡିବିଏମ୍ଏସ୍ରେ ଆମର ଏସିଡ୍ ପ୍ରପର୍ଟିଜ୍ କ'ଣ କ'ଣ ରହୁଛି ଆମେ ସେଇ ସବୁ ଡିସ୍କସନ୍ସ କରିବା। ତ ଏସିଡ୍ ପ୍ରପର୍ଟିଜ୍, ଏସିଡ୍ ମାନେ କ'ଣ ନା ଏରେ ରହୁଛି ଆଟୋମିସିଟି, ସିରେ ରହୁଛି କନସିଷ୍ଟେନ୍ସି, ଆଇରେ ରହୁଛି ଆଇସୋଲେସନ୍ସ, ଡିରେ ରହୁଛି ଡ୍ୟୁରାବିଲିଟି। ତ ଏଇଠି ତମେ ତାର ଫୁଲ୍ ଫର୍ମସ୍ ବି ଦେଖିପାରିବ, ଯାହା ବି କିଛି ଏଠି ଆଟୋମିସିଟି, କନସିଷ୍ଟେନ୍ସି, ଆଇସୋଲେସନ୍, ଡ୍ୟୁରାବିଲିଟି। ଓକେ, ତ ଡାଟାବେସ୍ରେ ତମେ ଆମର କ'ଣ ହୁଏ ସବୁ ଜିନିଷ ତମେ ଜାଣିଛ, ବେସିକ୍ ଜାଣିଛ ଯେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସରେ ଆମର କ'ଣ ହୁଏ, ଡାଟା ସବୁ ଷ୍ଟୋର ହେଇକି ରୁହେ, ଯାହା ବି ଯେତେ ବି ଡାଟା ସବୁ ଆମର ଷ୍ଟୋର ହେଇକି ରୁହେ। ତ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସ ଆମର ଯାହା ବି କିଛି ଡାଟା ଷ୍ଟୋର ହେଇକି ରହିଲା, ମୁଁ ତାପରେ ଅପଡେଟ୍ କଲି ଡାଟାବେସ୍ରେ, ତ ଚେଞ୍ଜ କିଛି ହେଲା କି ନାହିଁ, ତ ଚେଞ୍ଜ ହେଲା ନା ନାହିଁ। ଯେତେବେଳେ ଆମର ଚେଞ୍ଜ ଗୁଡ଼ାକ ହୁଏ, ଡାଟାର ଇଣ୍ଟିଗ୍ରିଟିଟା ଆମର ଲସ୍ ନ ହେବା ପାଇଁ ଆମେ ଏସିଡ୍ ପ୍ରପର୍ଟିଜ୍ ଗୁଡ଼ାକ ୟୁଜ୍ କରୁ, ଆମେ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଠି ତମେ ଦେଖିପାରୁଥିବ, ଆମେ ସିମ୍ପଲି ଇଂଲିଶ ଭାଷାରେ ଲେଖିଲେ ଡିଭିଏମ୍ଏସ୍ ମ୍ୟାନେଜମେଣ୍ଟ, ସରି ମୁଁ ଆର ଟିକେ ଚେଞ୍ଜ କରୁଛି। Okay, DBS management system of the data is should remain integrated when any changes are done in it because if the integrity of the data is affected, whole data will be get disturbed and corrupted. ओके, तुमକୁ ଦେଖାଯାଉଥିବ କି ନାହିଁ ମୁଁ କହିପାରିବିନି, ମୁଁ ତଥାପି ଆଉ ଟିକେ ବଢ଼େଇ ଦିଏ ତମକୁ ଯଦି ଦେଖା ନ ହେଉଥିବ। ଓକେ, ତ ଡାଟାବେସ୍ରେ ଆମେ ଯେତେବେଳେ ଡାଟା ଗୁଡ଼ାକୁ ଚେଞ୍ଜ କରୁଛୁ, ଆମର ଯେତେବେଳେ ଡାଟାର ଇଣ୍ଟିଗ୍ରିଟିଟା ମାନେ ଡାଟାର କନସିଷ୍ଟେନ୍ସି ଯେମିତି ରହିବ, ଡାଟାରେ ଯେଉଁ ୱେରେ ସଜା ହେଇକି ରୁଲ୍ ରେଗୁଲେସନ୍ସ ଫଲୋ କରିକି ରହିବ, ସେଇଟା ଆମର ଡିଷ୍ଟର୍ବ ହେଇଯାଏ ବା କରପ୍ଟେଡ୍ ହେଇଯାଏ। ତ ଡାଟାବେସ୍ରେ ମୁଁ ମଲ୍ଟିପୁଲ୍ ଡାଟା ଗୁଡ଼ାକୁ ଏପଟ ସେପଟ କରିକି ଚେଞ୍ଜ କଲି ଯେତେବେଳେ, ଏସବୁ ଡିଷ୍ଟର୍ବ ହେଇଯାଏ। ଦେୟାର ଫୋର୍ ଆମର କ'ଣ ନା ଟୁ ମେଣ୍ଟେନ୍ ଦ ଇଣ୍ଟିଗ୍ରିଟି ଅଫ୍ ଦ ଡାଟା ଦେୟାର ଆର୍ 4 properties in described in the database management system which is known as acid properties। ତ ଏଇ ଯୋଉ ମେଣ୍ଟେନ୍ କରିବା ପାଇଁ କାହାକୁ ନା ଇଣ୍ଟିଗ୍ରିଟି ଡାଟାର ଇଣ୍ଟିଗ୍ରିଟି ଏଇଠି ତମେ ଦେଖିପାରିବ। ଓକେ, ଡାଟାର ଇଣ୍ଟିଗ୍ରିଟି, ଏଇଠି ଇଣ୍ଟିଗ୍ରିଟି ୱାର୍ଡ ରହିଛି। ତ ଡାଟାର ଇଣ୍ଟିଗ୍ରିଟିଟାକୁ ମେଣ୍ଟେନ୍ କରିବା ପାଇଁ ଆମର ଯେଉଁ ସବୁ ପ୍ରପର୍ଟିଜ୍ ଗୁଡ଼ାକ ୟୁଜ୍ କରାଯାଏ ତାକୁ କୁହାଯାଏ ଏସିଡ୍ ପ୍ରପର୍ଟିଜ୍ ବେସିକାଲି। ତ the acid properties are mean for the transaction that goes through the different group of tags and they are come to see the role of acid properties। ତ ଯୋଉ ଏସିଡ୍ ପ୍ରପର୍ଟିଜ୍ ଗୁଡ଼ାକ ରହିଲା, ବେସିକାଲି ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଯେତେବେଳେ ୟୁଜ୍ କରିବା, ଆମର ଆଇଦର ସେଇଟା ଫୁଲ୍ ହେଇଯିବ ନହେଲେ ବ୍ୟାକ୍ ହେଇଯିବ। ଯେମିତି ଆମର ଟ୍ରାଞ୍ଜାକ୍ସନ୍ସ କରନ୍ତି ନର୍ମାଲି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରନ୍ତି, ଆଇଦର ସେଇଟା ଯାଏ ନହେଲେ ଫେଲ୍ଡ ହେଇଗଲେ ତମ ଆକାଉଣ୍ଟରୁ ଡେବିଟ୍ ହୁଏ ନାହିଁ ପଇସା। ତ ସେମ୍ ଏକ୍ସାମ୍ପଲ୍ ବି ଏଠି ନେବା, ଆମେ ଦେଖିବା ରିଅଲ୍ ଟାଇମ୍ ଏକ୍ସାମ୍ପଲ୍। ରିଅଲ୍ ଟାଇମ୍ ଏକ୍ସାମ୍ପଲ୍ ନେଲେ ତମେ ଫୋନ୍ ପେ, ଗୁଗଲ୍ ପେ ୟୁଜ୍ କରୁଛ, ସେଇଟାକୁ ସବୁ ବେସିକାଲି ତମେ ରିଲେଟ୍ କରିପାରିବ ଜିନିଷ। So in this section, we learn and understand about the acid properties. We will learn
what these properties stands for and what does it properties used for. We will also understand the acid properties with the help of some examples. ଏଇ sections ଆମେ କ'ଣ ପଢିବା ନା ଏଇ session ରେ ଆମେ ପଢିବା acid properties କେମିତି use କରାଯାଏ, ତାକୁ understand କରିବା, ଭଲସେ ବୁଝିବା, ପୁରା one by one bit detail ରେ ବୁଝିବା। relax ପିଲାମାନେ, don't worry, ମୁଁ ତମମାନଙ୍କ ସହିତ ଅଛି, ପୁରା A to Z ଡିଟେଲ ରେ ବୁଝେଇବି। ଯୋଉ ବି ପିଲାମାନଙ୍କର ଭିଡିଓଟି ଦେଖ, ପୁରା ଦେଖ। ଭିଡିଓଟି ଯଦି ଭଲ ଲାଗୁଛି ପିଲାମାନେ ତମକୁ ଲାଇକ୍ କର, ନହେଲେ ନାହିଁ ପିଲାମାନେ ଡିସଲାଇକ୍ କରିକି ଅନଲାଇକ୍ କରିକି ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପିଲାମାନେ ତମେ ଯାଇପାରିବ ନିଜ ଇଚ୍ଛା। ପିଲାମାନେ ମୁଁ କହୁନି ମାଣ୍ଡାଟୋରି, ମୁଁ ଏଠି ପଇସା କମେଇବା ପାଇଁ ଆସିନି, କିଛି ବି ମୋର ଇନକମ୍ ଜେନେରେଟ୍ ହଉନି ଏଠି। ମୁଁ କେବଳ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଆଇଟିର ଇନଫର୍ମେସନ୍ ଟେକ୍ନୋଲୋଜିର CHSEରେ ସତ୍ୟତା ଜଣେଇବାକୁ ଆସୁଛି। ତାର କ'ଣ ରହୁଛି ଜିନିଷ ଆକ୍ଚୁଆଲି ପିଲାମାନେ ଜାଣିବା କ'ଣ ଦରକାର। ଯେତିକି ସବୁ ଆମର ଏଜୁକେସନ୍ ସିଷ୍ଟମ୍ ଅଛି ତ ସେଥିରେ ଆଇଟିଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ଯେହେତୁ ଆମର ଆଇଟିଟା ବହୁତ ଆଗକୁ ଦରକାର। ତ ଏନିୱେ ପିଲାମାନେ ସେଟା ଅଲଗା ସେସନ୍ ଗୋଟେ ଆମେ କରିବା। କ'ଣ ଆମର ଆଇଟିର ଗୁରୁତ୍ୱ ରହୁଛି, ଆମେ କ'ଣ କଲେ ଆମକୁ ଇମ୍ପ୍ରୁଭ୍ ହେଇପାରିବ ଆମର ଆଇଟିର, ସେଇଟା ଗୋଟେ ବହୁତ ଜଲ୍ଦି ଭିଡ଼ିଓ ଆସିବ। ତ ଏଇ ସେସନ୍ରେ ଆମେ ଏସିଡ୍ର ପ୍ରପର୍ଟିଜ୍ ଗୁଡ଼ାକୁ ଜାଣିବା, ଡିଟେଲରେ ଜାଣିବା। ତ ଯେଉଁ ପିଲାମାନଙ୍କର ବି ତଥାପି ତାପରେ ଭିଡ଼ିଓ ଦେଖି ସାରିଲା ପରେ ଡାଉଟ୍ ରହିବ, ଦେନ୍ ମୋତେ କମେଣ୍ଟ ସେକ୍ସନ୍ସରେ କମେଣ୍ଟ କରିବ, ମୁଁ ତାର ଡେଫିନେଟଲି ରିପ୍ଲାଏ ଦେବି। ନହେଲେ ନାହିଁ ପିଲାମାନେ, ତମକୁ ଯଦି ଭିଡ଼ିଓ ବି ଭଲ ଲାଗିବ, କମେଣ୍ଟ ବି ପିଲାମାନେ ଗୋଟେ କମ୍ପ୍ଲିମେଣ୍ଟ କରିପାରିବ ଭଲସେ, ତ ଆମକୁ ଟିକେ ମୋଟିଭେଟ୍ ଲାଗିବ, ଆମେ ତାକୁ ଆହୁରି ଡିଟେଲରେ ଭିଡ଼ିଓ ବି ତମମାନଙ୍କ ପାଇଁ ନେଇ ଆସିବୁ। ତ ଏନିୱେ ପିଲାମାନେ, ତ ଆମେ ମୁଭ୍ କରିବା କ'ଣ ନା ଏସିଡ୍ ପ୍ରପର୍ଟିଜ୍ ଦ ଏକ୍ସପାନସନ୍ସ ଅଫ୍ ଦ ଟର୍ମ ଡିଫାଇନ୍ସ ଫର୍ମ। ଯାହା ବି କିଛି ଆମର କହିଲା ଏଠି ଏସିଡ୍ ପ୍ରପର୍ଟିଜ୍ ଆମେ ଜାଣିବା। ଓକେ ପିଲାମାନେ, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ, କଲର୍ ଚେଞ୍ଜ କରିଦେଲେ ବେଟର୍ ଲାଗିବ। ତ ଏସିଡ୍ ପ୍ରପର୍ଟିଜଟାକୁ ଏସିଡ୍ଟାକୁ ଆମର କ'ଣ ନା ଡିଭାଇଡ୍ ହେଇଛି କୋଉଥିରେ। ଫାଷ୍ଟ ଆମର ଏରେ ରହିଲା ଆଟମିସିଟି, ଦେଖିପାରୁଥିବ। ସିରେ ରହିଲା କନସିଷ୍ଟେନ୍ସି, ଆଇରେ ରହିଲା ଆଇସୋଲେସନ୍, ଡିରେ ରହିଲା ଡ୍ୟୁରାବିଲିଟି। ତ କ'ଣ ଏଇସବୁ ଜିନିଷ ଗୋଟେ ୱାନ୍ ବାଇ ୱାନ୍ ଆମେ ଏବେ ଡିସ୍କସନ୍ସ କରିବା। ଫାଷ୍ଟ ଆମେ ଜାଣିବା କ'ଣ ନା ଆଟମିସିଟି କ'ଣ। ଜାଣିବା atomicity କ'ଣ? The term atomicity defines that the data remains atomic। ତ ପିଲାମାନେ କ'ଣ ନା ଡାଟା ଆମର atomicity କ'ଣ କହିଲା ନା ଯୋଉଟା କି ଆମର ଡିଫାଇନ୍ କରେ କ'ଣ ନା ଡାଟାଟାକୁ ଆଟୋମିକ୍ ରଖିବାକୁ। ଆଟୋମିକ୍ ମିନ୍ସ କ'ଣ ଏଇଠି ଦେଖ କହିଲା, it means if any operations is performed on the data either it should be performed or executed completely or should not be executed at all। ତ ଆଟମିକ୍ ମାନେ କ'ଣ ନା ଆଇଦର ଗୋଟେ ଜିନିଷଟା ପୁରା କମ୍ପ୍ଲିଟ୍ ହେଇଯିବ, ନହେଲେ ଟୋଟାଲ କମ୍ପ୍ଲିଟ୍ ହବ ନାହିଁ, କିନ୍ତୁ ଅଧା ଅଧି ରହିବ ନାହିଁ। ଏଇ ଜିନିଷ ଦେଖ, ଆଇଦର ସେଇ ଜିନିଷଟା ମୁଁ ତମକୁ ଏଇନା କହିଲି ଜଣକୁ ପଇସା 100 ଟଙ୍କା ପଠା, ଏର ମୁଁ ଏଇନା କହିଲି ମତେ ତମେ 100 ଟଙ୍କା ପଠୁଅ, ସେଣ୍ଡ କର। ଆଇଦର ତମେ ଟ୍ରାଞ୍ଜାକ୍ସନ୍ସ କରିଲ, ଆଇଦର ଟ୍ରାଞ୍ଜାକ୍ସନ୍ସଟା ଫେଲ୍ଡ ହେଇଯିବ, ନହେଲେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଇଯିବ, ନହେଲେ ଅଧା ଅଧିରେ ରହିବ ନାହିଁ, ମାନେ ପ୍ରୋସେସିଂରେ ରହିବ ନାହିଁ। ସେଇ ଜିନିଷଟା କହିଲା atomicity ରହିବ, ଆଟୋମିକ୍ ରହିବ ଡାଟାଟା। ତ if it further means that the operation should not break in between or execute partially। ତ ସିଏ କ'ଣ କଲା ନା ଅପରେସନ୍ସଟା ଯଦିକି ହବ ପୁରା ହେଇଯିବ, ମଝିରେ ନହେଲେ ଭାଗ ହବ ନାହିଁ, ଯଦିକି ହବ ପୁରା ହେଇଯିବ, ମଝିରେ କିଛି ବ୍ରେକ୍ ହବନି, ମାନେ ଭାଙ୍ଗ ହବନି। ମୁଁ ତମକୁ ଏଇଠି କହିଲି ତମେ 1ରୁ 100 ମିଟର ମାନେ 100 ମିଟର ସାରି ତମେ ଦୌଡ଼ ରେସ୍ କରିବ, ତ ତମେ ଆଇଦର କ'ଣ କରିବ, ବିନା ଷ୍ଟପ୍ ନେଇକି ତମେ 100 ମିଟର ସାରି ରନ୍ କରିବ। ତ ଆଇଦର ତମେ କ'ଣ କରିବ, ଟୋଟାଲି ରନ୍ ହିଁ କରିବନି, ନହେଲେ ଟୋଟାଲ 100 ମିଟର ପୁରା ରନ୍ କରିବ, ନହେଲେ ମଝିରେ କେବେ ବ୍ରେକ୍ ନବନି କି ଛିଡ଼ା ହବନି କି କିଛି କରିବନି। ଏଇ ଜିନିଷଟା ସେଇଟା କହିଲା। ଇନ୍ ଦ କେସ୍ ଅଫ୍ ଏକ୍ଜିକ୍ୟୁଟିଂ ଅପରେସନ୍ସ ଅନ୍ ଦ ଟ୍ରାଞ୍ଜାକ୍ସନ୍ ଦ ଅପରେସନ୍ ସୁଡ୍ ବି କମ୍ପ୍ଲିଟଲି ଏକ୍ଜିକ୍ୟୁଟେଡ୍ ଆଣ୍ଡ ନଟ୍ ପାର୍ସିଆଲି। ତ ଏଇ ଯେଉଁ ଏକ୍ଜିକ୍ୟୁସନ୍ ଅପରେସନ୍ସ ଆମର ଯେତିକି ସବୁ ଟ୍ରାଞ୍ଜାକ୍ସନ୍ ଏକ୍ଜିକ୍ୟୁଟ୍ ହୁଏ, ମୁଁ କହିଲି ଏସିଡ୍ ପ୍ରପର୍ଟିଜ୍ ବେସିକାଲି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିର ହିଁ ଖେଳ, ଟ୍ରାଞ୍ଜାକ୍ସନ୍ସ ହିଁ ଆମର ହୁଏ। ତ ଇନ୍ କେସ୍ ଅଫ୍ ଏକ୍ଜିକ୍ୟୁଟିଂ ଅପରେସନ୍ସ କରେ ଟ୍ରାଞ୍ଜାକ୍ସନ୍, ଯେତିକି ସବୁ ଆମର ଟ୍ରାଞ୍ଜାକ୍ସନ୍ ଅପରେସନ୍ ହୁଏ, ଅପରେସନ୍ସ ଗୁଡ଼ାକ କମ୍ପ୍ଲିଟଲି ଏକ୍ଜିକ୍ୟୁଟେଡ୍ ହବ, ନହେଲେ ଟୋଟାଲି ହିଁ ଏକ୍ଜିକ୍ୟୁଟେଡ୍ ହବ ନାହିଁ, କିନ୍ତୁ ମଝାମଝି ରହିବ ନାହିଁ। ଆଇଦର ଯଦିକା ଟୋଟାଲ ହେଇଯିବା କଥା ହେଇଯିବ, ନହେଲେ ଯଦିକା ଫେଲ୍ଡ ହେଇଯିବା କଥା ହେଇଯିବ, କିନ୍ତୁ ମଝାମଝି ରହିବ ନାହିଁ। ଏଇ ଜିନିଷଟା ବେସିକାଲି କହେ। ତ ଏକ୍ସାମ୍ପଲ୍ ଗୋଟେ ନେବା। ତ ଏକ୍ସାମ୍ପଲ୍ ମୁଁ ଏଇଠି ଏକ୍ସାମ୍ପଲ୍ ପାଇଁ କିଛି ଅଲଗା କଲର୍ ୟୁଜ୍ କରିବି। ଓକେ, ତ ଏକ୍ସାମ୍ପଲ୍ସ ପାଇଁ ମୁଁ ପିଲାମାନେ ଅଲଗା କଲର୍ ଟିକେ ୟୁଜ୍ କରେ। ଏକ୍ସାମ୍ପଲ୍ କ'ଣ କହିଲା, ଇଫ୍ ସୁମୋ ହାଜ୍ ଆକାଉଣ୍ଟ ଏ, ତ ସୁମୋର ଆକାଉଣ୍ଟ ଯଦିକା ଏ ହେଲା ହାଭିଂ
$30 $30 ମାନେ ଆପ୍ରୋକ୍ସ ଗୋଟେ ଡଲାରକୁ ଯଦି ଆପ୍ରୋକ୍ସ ତମେ 80 ଟଙ୍କା ଧରିବ 8 × 24 ଟଙ୍କା 240 ଟଙ୍କା ଅଛି। ଡଲାର ହିଁ ନିଅ ବେଟର ହବ ତମମାନଙ୍କ ପାଇଁ। ମୁଁ ଡଲାର ହିଁ ଦେଇଛି INR ରେ କନଭର୍ଟ କରିନାହିଁ। ତ ଇନ୍ his account from which he wishes to send $10 to ଅର୍ପିତ account ମାନେ ସୁମୋର ଆକାଉଣ୍ଟ ରହିଲା ଏ, ଦେଖିପାରିଲ ସୁମୋର ଆକାଉଣ୍ଟ ଏ, ତା ଆକାଉଣ୍ଟରେ ରହିଛି $30 ମାନେ 240 ଟଙ୍କା ଯାହା ବି କିଛି। $30ରୁ ସିଏ $10 ଆମର ସରି 240 ଟଙ୍କା ନୁହେଁ 2400 ଟଙ୍କା ହବ। ସରି ମୁଁ କହିଦେଲି 230 80 3 8 24 2400 ଟଙ୍କା ହବ। ତ ସିଏ $10 ସେଣ୍ଡ କରିବାକୁ ଚାହୁଁଛି କାହାକୁ ନା ଅର୍ପିତ କି ସେଣ୍ଡ କରିବାକୁ ଚାହୁଁଛି। ସୁମୋ ବୁଝ ଜିନିଷଟା ସୁମୋ ଆକାଉଣ୍ଟରେ ସୁମୋର ଆକାଉଣ୍ଟ ଏ, ତା ଆକାଉଣ୍ଟରେ $30 ଅଛି 30 ଟଙ୍କା ଅଛି ବୁଝିପାରିବ। ତ ସିଏ କଣ କରୁଛି ନା ଅର୍ପିତର ଆକାଉଣ୍ଟକୁ $10 ବା 10 ଟଙ୍କା ସେଣ୍ଡ କରିବାକୁ ଚାହୁଁଛି। ଯୋଉଟା କି ଆମର ଅର୍ପିତର ଆକାଉଣ୍ଟ ମନେକର ବି ନେଇଗଲ ସୁମୋର ଆକାଉଣ୍ଟ ଏ ଅର୍ପିତ ଆକାଉଣ୍ଟ ବି ସୁମୋ ଆକାଉଣ୍ଟରେ $30 ଅଛି ଅର୍ପିତ କି ସିଏ $10 ସେଣ୍ଡ କରିବାକୁ ଚାହୁଁଛି। ଇନ୍ ତାପରେ ଆମେ ସୁମୋ ଅର୍ପିତ ବୁଝିବାନି ଏ ବି ବୁଝିବା। ଏ ଆକାଉଣ୍ଟ କିଏ ସୁମୋ, ବି ଆକାଉଣ୍ଟ କିଏ ଅର୍ପିତ। ତ ଇନ୍ ଆକାଉଣ୍ଟ ବି A of sumo $100 is already present when $10 will be transferred to account B. The sumo will be become now. The sum will be become $110. तो बेसिकली देखो इन अकाउंट बी ଆମର ଅର୍ପିତର ଆକାଉଣ୍ଟରେ ସୁମୋ ଆକାଉଣ୍ଟରେ ସିନା $30 ଅଛି ମନେକର $30 ଡଲାର ତମେ ଭୁଲିଯାଅ। ମୁଁ ତମକୁ ସିମ୍ପଲି ଜିନିଷଟା କ୍ଲାରିଫାଏ କରିବାକୁ ଚାହୁଁଛି। ଓକେ ମୁଁ ଏଇ ଜିନିଷଟା ତମକୁ କରିକି ଆଉ ଥରେ ବୁଝଉଛି। ଏକ୍ସଲେଟର ଯିବା। ତ ଫାଷ୍ଟ ଆମେ କଣ କରିବା ନା ଇଏ ଆମର ହେଇଗଲା thicknessଟା ଟିକେ ନବା thicknessଟା ଓକେ। ତ ଇଏ ହେଇଗଲା ଆମର କଣ ନା ସୁମୋର ଆକାଉଣ୍ଟ। ଆମେ ଆଉ ଗୋଟେ ନବା କଣ ନା ଆମେ ନବା ଅର୍ପିତର ଆକାଉଣ୍ଟ ଗୋଟେ ନବା। ତ ସୁମୋର ଆକାଉଣ୍ଟରେ ଆମର ଏଇଠି ବେସିକାଲି କେତେ ଟଙ୍କା ଅଛି ଏଠି ନେଇଯିବା ସୁମୋ। ସୁମୋର ଆକାଉଣ୍ଟସକୁ ଏଠି ଆମେ ଟିକେ ଲାର୍ଜ କରିଦବା ଏକ୍ସେଲ ଟିକେ କରିଦବା। ତ ଏଟାକୁ ନେଇଯିବା କଣ ନା ଏଇଠି ସୁମୋର ଆକାଉଣ୍ଟ ଓକେ। ତ ସୁମୋର ଆକାଉଣ୍ଟରୁ ଏଠି ମୁଁ ନେଇଯିବି ଅର୍ପିତର ଆକାଉଣ୍ଟ APIT ଓକେ। ତ ଏଇଟାକୁ ନେଇଯିବି ମୁଁ ଏବେ B ଅର୍ପିତର ଆକାଉଣ୍ଟ B ଥିଲା। ତ ଆମର ଏଠି ସୁମୋର ଆକାଉଣ୍ଟ କଣ ଥିଲା A ଥିଲା ଓକେ। ତ ଏଇଟାକୁ ମୁଁ କଲର ବି ଚେଞ୍ଜ କରିଦେଉଛି ତମେ ଇଜିଲି ଜାଣିପାରିବ। ତ ସୁମୋର ଆକାଉଣ୍ଟ A ଅର୍ପିତର ଆକାଉଣ୍ଟ B ବେସିକାଲି ଜିନିଷ ଦେଖ। ତ ସୁମୋ ଆକାଉଣ୍ଟରେ ଆମର ଥିଲା କେତେ ଟଙ୍କା ନା ସୁମୋ ଆକାଉଣ୍ଟରେ ଆମର ରହିଛି ବେସିକାଲି ସରି ସୁମୋ ଆକାଉଣ୍ଟରେ ଆମର ରହିଛି 30 ଟଙ୍କା 30 ଟଙ୍କା ରହିଛି ସୁମୋ ଆକାଉଣ୍ଟରେ 30 ଟଙ୍କା ରହିଛି। ତ ସିଏ କଣ କରୁଛି ଚାହୁଁଛି ତ ସିଏ ଚାହୁଁଛି ଏବେ ମୁଁ ଅର୍ପିତ କି ପଠେଇବି କେତେ ଟଙ୍କା ନା $10 ପଠେଇବାକୁ ଚାହୁଁଛି। ବୁଝିପାରିଲ ଜିନିଷଟା କଣ ତ $10 ମାନେ 10 ଟଙ୍କା ସେଟାକୁ ତମେ ଧରିପାରିବ। ସିଏ ଏବେ ପଠେଇବାକୁ ଚାହୁଁଛି 10 ଟଙ୍କା କାହାକୁ ନା ଅର୍ପିତ କି ପଠେଇବାକୁ ଚାହୁଁଛି 10 ଟଙ୍କା। ବୁଝିପାରିଲ କିନ୍ତୁ ଦେଖ ଅର୍ପିତର ଆକାଉଣ୍ଟରେ କେତେ ବାଲାନ୍ସ ଅଛି କଣ ଏତେବେଳେ ସାରି ପିକ୍ଚର୍ସକୁ ଆସିନି। ସୁମୋ ଆକାଉଣ୍ଟରେ 30 ଟଙ୍କା ଅଛି ସିଏ ଅର୍ପିତ କି 10 ଟଙ୍କା ଦେବାକୁ ଚାହୁଁଛି। ସୁମୋର ଆକାଉଣ୍ଟ ନାଁ ରହୁଛି ଏ ଅର୍ପିତର ଆକାଉଣ୍ଟ ନାଁ ରହୁଛି ବି। ତ ଅର୍ପିତ ଆକାଉଣ୍ଟରେ କଣ ନା ଆମର ଆଗରୁ 110 ଟଙ୍କା ଅଛି ପ୍ରେଜେଣ୍ଟଲି ଅଛି କି ନାହିଁ। ତ 110 ଟଙ୍କା ସରି 100 ଟଙ୍କା ଅଛି 110 ଟଙ୍କା କହିଦେଲି 100 ଟଙ୍କା ଅଛି। ତ ଯଦିକା ଆମର ସୁମୋ ତାକୁ 10 ଟଙ୍କା ଦେଇଦବ ତ ଅର୍ପିତ ଆକାଉଣ୍ଟରେ କେତେ ହେଇଯିବ ଏଠି ପ୍ଲସ୍ ହେଇକି ଆମର 100ରେ ପ୍ଲସ୍ 10 ହେଇକି କେତେ ହେଇଯିବ ନା ଟୋଟାଲି 110 ହେଇଯିବ। ଅର୍ପିତର ଆକାଉଣ୍ଟରେ 110 ହେଇଯିବ ହଁ କି ନା ଅର୍ପିତର ଆକାଉଣ୍ଟରେ 110 ହେଇଯିବ। এই ଜିନିଷ ତ ତମେ ଜାଣିଛ ବ୍ୟାଙ୍କିଂ ର ଟ୍ରାଞ୍ଜାକ୍ସନ୍ସ କେମିତି କଣ ମିଶାଣ ଫେଡ଼ାଣ ଏ ଜିନିଷ ଇଜିଲି ତମେ ଜାଣିଛ। ଯଦିକା ସୁମୋର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ହେଇଗଲା ସୁମୋର ଆକାଉଣ୍ଟରେ ଆଉ କେତେ ରହିବ ଅର୍ପିତ କି ସିଏ ଦେଇଥିବ
अर्पित की से 10 टଙ୍କା ଦେଇଛି ନା 10 ଟଙ୍କା ମାଇନସ୍ ହେଇକି ଆଉ ତା ଆକାଉଣ୍ଟରେ 20 ଟଙ୍କା ରହିବ। 200 କରିଦେଲି କି ରେ, ସରି 20 ଟଙ୍କା ହିଁ ରହିବ। ଏଇ ଜିନିଷ ତମେ ଜାଣିଛ। ତ ଯଦିକା ଆମର ଏଇଟା 10 ଟଙ୍କାଟା ପଳେଇଲା ତା ଆକାଉଣ୍ଟକୁ, ଅର୍ପିତ ଆକାଉଣ୍ଟକୁ 100 ଟଙ୍କା ଆଗରୁ ଥିଲା, 100 ପ୍ଲସ୍ 10 ମିଶିକି 110 ହେଇଗଲା ଅର୍ପିତର ଆକାଉଣ୍ଟରେ। ସୁମର ଆକାଉଣ୍ଟରେ 10 ଟଙ୍କା ମାଇନସ୍ ହେଇକି 20 ଟଙ୍କା ରହିଲା 30 ଟଙ୍କାରୁ। ତ ଯଦିକା ନ ଗଲା ଟ୍ରାଞ୍ଜାକ୍ସନ୍ସଟା, ଏଇଟା ଯଦିକା ନ ଗଲା, ଭୁଲ ଭାଲ ହେଲା କିଛି ବି ଟ୍ରାଞ୍ଜାକ୍ସନ୍ କିଛି ବି ନ ଗଲା, ଆମର 10 ଟଙ୍କା ଟୋଟାଲ ଏତେ ମୋଟା ହେଇଯାଇଛି। ସରି, ଟ୍ରାଞ୍ଜାକ୍ସନ୍ କିଛି ନ ଗଲା, 10 ଟଙ୍କା ଟୋଟାଲ ହିଁ ଗଲାନି କାହା ଆକାଉଣ୍ଟକୁ ନା ଅର୍ପିତ ଆକାଉଣ୍ଟକୁ। ସୁମର ଯଦି ନ ଗଲା ଦେନ୍ ସୁମ ଆକାଉଣ୍ଟରେ ଯେତିକି ଥିଲା ସେତିକି ରହିବ 30 ଟଙ୍କା, ଅର୍ପିତ ଆକାଉଣ୍ଟରେ ଯେତିକି ଥିଲା 100 ଟଙ୍କା ସେ ସେତିକି ରହିବ, ଆଉ କିଛି ହବ ନାହିଁ। ତ ସେଇ ଜିନିଷ ବେସିକାଲି ଏଠି କହିଲା, ଏଠି ଦେଖିପାରୁଥିବ। So now there will be two operations that will take place. One is the amount of $10 that Sumo wants to transfer will be debited, the account ରୁ debited ହେଇଯିବ A account ରୁ, and the same will be get credited to B account, ଅର୍ପିତ account କୁ ହେଇଯିବ। ତ ଦିଟା ଅପସନ୍, ଦିଟା ଅପରେସନ୍ସ ହେଲା। ଯଦି ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଇଗଲା ତ ସେ କ'ଣ କରିବ, ଏଇଟା ମୁଁ ଇରେଜ୍ କରୁଛି, ସରି ଇରେଜ୍ ପାଇଁ ଇରେଜ୍। ଓକେ, ତ ଯଦିକା ଏଇ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଇଗଲା, ସୁମ ଆକାଉଣ୍ଟରୁ 10 ଟଙ୍କା କଟି 20 ଟଙ୍କା ହେଇଯିବ, ଅର୍ପିତ ଆକାଉଣ୍ଟରୁ 10 ଟଙ୍କା କ୍ରେଡିଟ୍ ହେଇକି 110 ହେଇଯିବ। ସେଇ ଜିନିଷଟା ଏଠି କହିଲା। ନାଉ ହ୍ୱାଟ୍ ହାପେନ୍ସ ଦ ଫାଷ୍ଟ ଅପରେସନ୍ସ ଅଫ୍ ଡେବିଟ୍ ଏକ୍ଜିକ୍ୟୁଟ୍ ସକ୍ସେସଫୁଲି। ତ ଫାଷ୍ଟ ସୁମ ଆକାଉଣ୍ଟରୁ 10 ଟଙ୍କା କଟି ଯାଇଥିବ, ଆଉ 20 ଟଙ୍କା ରହିବ, ତ ସେଇଟା ସକ୍ସେସଫୁଲି ଏକ୍ଜିକ୍ୟୁଟେଡ୍ ହେଇଗଲା। ବଟ୍ ଦ କ୍ରେଡିଟ୍ ଅପରେସନ୍ସ ହାଉ ଏଭର ଫେଲ୍ସ। ତ ଅର୍ପିତ ଆକାଉଣ୍ଟରେ କ୍ରେଡିଟ୍ ହେଲା ନାହିଁ। ତମ ଆକାଉଣ୍ଟରୁ ବେଳେ ବେଳେ ଦେଖିଥିବ ଡେବିଟ୍ ହେଇଯାଏ, କ୍ରେଡିଟ୍ ହୁଏ ନାହିଁ। ତ ସେଇଭଳିଆ ଯାହା ପାଖକୁ ପଠଉଥିବ ତା ପାଖରେ କ୍ରେଡିଟ୍ ହେଇଥିବ, କିନ୍ତୁ ଡେବିଟ୍ ହେଇଯାଇଥିବ ତମ ଆକାଉଣ୍ଟରେ, କେମିତି ଯିବ? କେମିତି ତାହେଲେ ତମେ ଭାବୁଥିବ ପଇସାଟା କୁଆଡେ ପଳେଇଲା। ତ ଇନ୍ ସୁମୋସ୍ ଆକାଉଣ୍ଟ ଏ ଦ ଭ୍ୟାଲ୍ୟୁ ବିକମ୍ସ 20 ଟଙ୍କା। ତ 10 ଟଙ୍କା କଟି ଯାଇଛି ମାନେ ତ ଆଉ ଅବଭିୟସଲି 20 ଟଙ୍କା ରହିବ। ଆଉ ଅର୍ପିତର ଆକାଉଣ୍ଟରେ କେତେ ରହିବ ନା କ୍ରେଡିଟ୍ ହେଇନି, ମାନେ ଯେତିକି ଥିଲା 100 ଟଙ୍କା ରହିବ ଯାହାବି। ତ ସେଇ ଜିନିଷଟା କହିଲା। ତ ଦେଖ ଏଠି ବିଫୋର ସୁମର କହୁଛି ଅର୍ପିତର ଆକାଉଣ୍ଟରେ ଦେଖ କେତେ ଥିଲା, ସୁମର ଆକାଉଣ୍ଟରେ କେତେ ଥିଲା, ଏଇଠି ସବୁ ତମେ ଡିଟେଲରେ ଜାଣିପାରିବ। କରିଦେଇଛି ଏଇଠି ଦେଖ। ବିଫୋର ଏଟା କାହାର ଆକାଉଣ୍ଟ ନା ସୁମର ଆକାଉଣ୍ଟ। ସୁମ ଆକାଉଣ୍ଟରେ ଫାଷ୍ଟ 30 ଟଙ୍କା ଥିଲା, ଡେବିଟ୍ ହେଲା 10 ଟଙ୍କା, ଆଉ ରହିଲା କେତେ 20 ଟଙ୍କା। ଟ୍ରାନ୍ସଫର ପଠେଇଲା କା ଆକାଉଣ୍ଟକୁ ନା ଅର୍ପିତର ଆକାଉଣ୍ଟକୁ ପଠେଇଲା। ଅର୍ପିତର ଆକାଉଣ୍ଟରେ ଥିଲା 100 ଟଙ୍କା, କ୍ରେଡିଟ୍ ହେଇଗଲା 10 ଟଙ୍କା। କ୍ରେଡିଟ୍ ହେଇନି, ମାନେ କ୍ରେଡିଟ୍ ସେ ପଠେଇଥିଲା, କ୍ରେଡିଟ୍ ହେଇନି, କିନ୍ତୁ ଆଭେଲେବୁଲ ରହିଲା 100 ଟଙ୍କା। ମାନେ କ୍ରେଡିଟ୍ କରିଥିଲା, ଟ୍ରାନ୍ସଫର କରିଥିଲା, ଅଧାରୁ ଫେଲ୍ ହେଇଗଲା। ପାର୍ସିଆଲି ଏକ୍ଜିକ୍ୟୁସନ, नो ଆଟୋମିସିଟି ଏକ୍ଜିକ୍ୟୁସନ ଟର୍ମିନେସନ। ଦେଖ କ୍ରେଡିଟ୍ ଫେଲୁଅର, ଡେବିଟ୍ ସିଆଡୁ ହେଇଗଲା କିନ୍ତୁ ଇଆଡେ କ୍ରେଡିଟ୍ ହେଲା ନାହିଁ। ଦେଖିପାରୁଛ ଜିନିଷ ତାର ଡ୍ରବ୍ୟାକଟା କ'ଣ? In the above diagram it can be seen after crediting 10 the amount still 10 $100 ରହିଛି। କ୍ରେଡିଟ୍ ହେଇ ମାନେ ଇଏ ସେଣ୍ଡ ତ ଡେବିଟ୍ ତ କରିଦେଲା, କ୍ରେଡିଟ୍ ହବା କଥା, କ୍ରେଡିଟ୍ ହେଇ ନାହିଁ। କ୍ରେଡିଟ୍ ହେଇସାରିଲା ପରେ ବି $100 ରହୁଛି ବିର ଆକାଉଣ୍ଟରେ। ସୋ ଦିସ୍ ଇଜ୍ ନଟ୍ ଆଟମିକ୍ ଟ୍ରାଞ୍ଜାକ୍ସନ୍। ତ ଏଇଟାକୁ ଆମେ ଆଟମିକ୍ କହିପାରିବା ନାହିଁ। ତ ଆଟମିକ୍ କ'ଣ କହିବା? ଦ ଇମେଜ ବିଲୋ shows that the both debit and credit operations are done successfully, thus the transactions is atomic। ଦିଆଡୁ ଆଇଦର ଅପରେସନ୍ସଟା ପୁରା ସକ୍ସେସଫୁଲି ହେଇଯିବ, ନହେଲେ ନାହିଁ ଅଧାରେ ଅଧା ଅଧୁରା ରହିବନି। ଏଇଠି କ୍ରେଡିଟ୍ ଫେଲୁଅର ହେଇଗଲା ନା ନାହିଁ, ଏଇଠି ଆମର ଅର୍ପିତର ଆକାଉଣ୍ଟରେ ବିର ଆକାଉଣ୍ଟରେ କ୍ରେଡିଟ୍ ଫେଲୁଅର ହେଇଗଲା। ତ ଏଇଠି ଆମର ଏଇଟା ଆଟମିକ୍ ସିଚୁଏସନ୍ ହେଲା ନାହିଁ ବା ଆଟମିକ୍ ଟ୍ରାଞ୍ଜାକ୍ସନ୍ ହେଲା ନାହିଁ। ତ ଏଇଠି ଦେଖ ଆମର ସେକେଣ୍ଡ ଇମେଜରେ କ'ଣ କହିଲା, ବିଫୋର 30 ଟଙ୍କା ଥିଲା, 10 ଟଙ୍କା ଡେବିଟ୍ ହେଇଗଲା, 20 ଟଙ୍କା ଆଉ ରହିଲା, ଟ୍ରାନ୍ସଫର ଆମର ସକ୍ସେସଫୁଲ ହେଇଗଲା। ବିଫୋର ଅର୍ପିତର ଆକାଉଣ୍ଟରେ ଏଇଠି ଦେଖ ଅର୍ପିତର ଆକାଉଣ୍ଟ ଏଇଟା 100 ଟଙ୍କା ଥିଲା, 10 ଟଙ୍କା କ୍ରେଡିଟ୍ ହେଲା, 110 ହେଇଗଲା, କ୍ରେଡିଟ୍ ଆମର ସକ୍ସେସଫୁଲ ହେଇଗଲା, ଏଠି ଆମର ଡେବିଟ୍ ହେଇଗଲା ସକ୍ସେସଫୁଲି। ତ କମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ହେଇଗଲା। ଏଇଟା ଆମର ଗୋଟେ ଆଟମିକ୍ ଟ୍ରାଞ୍ଜାକ୍ସନ୍ସ କୁହାଗଲା। ଦସ୍ ହ୍ୱେନ୍ ଦ ଆମର amount loses atomicity in the then in the banking systems this become a huge issue and so the atomicity in the main focus in the bank systems। ତ ଆଟମିସିଟି ଆମ ବ୍ୟାଙ୍କିଂ ସିଷ୍ଟମ୍ସରେ ଏଇଭଳିଆ ସିଷ୍ଟମ୍ ଆମ ସିଚୁଏସନ୍ ଆମର ବ୍ୟାଙ୍କିଂ ସିଷ୍ଟମ୍ସରେ ହୁଏ। ତ ସେଇଥିପାଇଁ ଆମର କ'ଣ ନା ବ୍ୟାଙ୍କିଂ ସିଷ୍ଟମ୍ସଟା ବହୁତ ବଡ଼ ଇସ୍ୟୁ ହୁଏ, ବହୁତ ବଡ଼ ଆମର ଲୁଜ୍, ମାନେ ଯଦି ଆଟମିସିଟି ଏପଟ ସେପଟ ହେଲା ଆମର ବ୍ୟାଙ୍କିଂ ସିଷ୍ଟମ୍ରେ ବହୁତ ବଡ଼ ଲସ୍ ହୁଏ, ବହୁତ ବଡ଼ ଇସ୍ୟୁ ଫେସ୍ କରିବାକୁ ଆମକୁ ପଡ଼େ। ତ ସେଇଥିପାଇଁ ଆମର ଆଟମିସିଟିଟାକୁ ବ୍ୟାଙ୍କିଂ ସିଷ୍ଟମ୍ସରେ ମେନ୍ ଫୋକସ୍ ଦିଆଯାଏ। ଦେନ୍ ଆମେ ଯିବା କ'ଣ ନା କନସିଷ୍ଟେନ୍ସି। କନସିଷ୍ଟେନ୍ସି ଜାଣିବା କ'ଣ?
କନସିଷ୍ଟେନ୍ସି କଣ କହିଲା? ଏଇ ଜିନିଷଟା ବି ତ ଜାଣିବା ନା। The word consistency means that the value should remain preserved always. Consistency ମାନେ constants ରହିବ, preserved ରହିବ, preserved always। ସେ ଯେମିତି constant ହେଇକି ଥିଲା ତ ସେମିତି ହେଇକି ରହିବ, preserved ହେଇକି ରହିବ। ଏଇଠି ତା word ଟା preserved। In DBMS, the integrity of the data should be maintained, which means if a change in the database is made, should remain preserved always। ଯଦି କିଛି ବି database ରେ ତମେ change କଲ ସେ ସବୁ preserved ହେଇକି ରହିବ, always preserved ମାନେ save ହେଇକି ରହିବ। In the case of transactions, the integrity of the data is very essential so that the database remains consistent before after the transactions. The data should be always be correct। ट्रांजैक्शन हवा आगु कंसिस्टेंसी रहा दरकार, ट्रांजैक्शन हो सारा पर भी कंसिस्टेंसी हेबा दरकार। ट्रांजैक्शन आगु सब रेकर्ड रहा दरकार, ट्रांजैक्शन पर भी सब रेकर्ड रहिबा दरकार। तो ये एग्जांपल्स तार भी गोटे दियाला, तो एग्जांपल्स भी आमे देखिबा। तो मुझे बेसिकली तार कलर चेंज करिया पड़ुଛି, ମୁଁ नेक्स्ट क्लास टू पिला माने ये कर देबे। तो तार एग्जांपल्स भी आमे गोटे डायग्राम करा ହେଇଛି देखिबा, डायग्रामेटिकली देखिबा। तो ए रो अकाउंट एठी आउ किछि समर्पित नियो ना, नने कंफ्यूज हे जिवो। तो एबीसी नवा, तो ओके ए रो अकाउंट रे देखो फास्ट हमर केते रहिछि ना, बिफोर 300 टका रहिछि, डेबिट हे जिवो बी की 50 टका, आउ केते रहिबो अवेलेबल 50 टका हे गला पर 250 टका रहिबो। आ सी की जदिया डेबिट हे गला 20 टका, आउ रहिबो केते 230 टका। तो ओके ट्रांजैक्शन सेला बी की, बी रो आगुरु ट्रांजैक्शन हवा आगुरु अकाउंट रे थिला 100 टका, ये 50 टका जदिया ए बी की पठेइबो, 50 टका क्रेडिट हेकी बी अकाउंट रे 150 टका टोटल रहिया दरकार। सेमती सी सहित जदि ए ट्रांजैक्शंस करियो तो सी रो अकाउंट रे आगुरु 50 टका रहिछि, 20 टका जदि पठेइबो 70 टका रहियो। तो एई जिनसटा डाटा कंसिस्टेंट हेकी रहिया दरकार, पूरा कंसिस्टेंस हवा दरकार। तो वैल्यू रीड बाय बी 300 बिफोर टी, वैल्यू रीड बाय सी इज इक्वल टू 250 बिफोर टी माने ट्रांजैक्शंस। पिला माने मते पचारथुओ ट्रांजैक्शन सॉरी टी माने कोन ना ट्रांजैक्शंस कहया गले, वैल्यू रीड बाय बी, बी रो वैल्यू केते थिबो ना 300, 300 बिफोर ट्रांजैक्शन। ट्रांजैक्शन हमर कोन ना ए रो वैल्यूटा ट्रांजैक्शन आगुरो 300 थिबो, बुझि पाइलो। तो ट्रांजैक्शन बी सहित हो सारा पर पुणी तापर सी बेलू को हमर ए रो वैल्यूटा केते थिबो ना 250 आउ थिबो। एठी देखो 250 अवेलेबल रहितो, देखिछ ना कंफ्यूज हो नहीं। रीड बाय सी वैल्यू हमर सी द्वारा सी देखो ए पाखरे पैसा अछि माने कर, देखो ए तुमको मु बुझे दोछि, एटा होछि ए, ये बी की दबो सी की दबो पैसा, ये होछि बी, ये होछि सी। ओके तो एठी मु तुमको गोटे कथा कहूछि, ये हमर ए मु लिखि दोछि एठी, सॉरी एठी एमति न लिखिया अपेक्षा एमति लिखि दबा भलो। एटा बी, एटा होछि सी। तो ए पाखरे हमर रहिछि 3 टका, हाँ कि ना 300 बदलले 3 टका नवा हला। तो 3 टंकारु हमर जेतले बी आसीबो मागिबो ए पाखरु, ए पाखरे 3 टका अछि, बी पाखरे पैसा नाही। तो ए पाखरु बी आसीबो मागिबो पैसा, तो पाखरे भाई केते अछि, ये कहबो 3 टका अछि। तो बी कहबो भाई मते टंकाटे दे, तो टंकाटे देई देला। ए कहला हौ तन तू नै जा, ए पाखरे ए बी की टंकाटे देई देला। तो बी पाखरे 0 थिला, बी पाखरे केते हे गला टंकाटे हे गला। तो तापरे पुनी सी आसीबो, सी पाखरे पैसा नाही, तो सॉरी सी पाखरे पैसा नाही। तो सी पुणी आसीबो कोन ना ए पाखरु पैसा मागिबो। तो ए तो सी आसीबा आगुरु बी की देई देछि टंकाटे, ए पाखरे आउ केते टंका रहिछि रिमेन 2 टंका रहिछि। तो सी जतळे आसीबो ए पाखु मागियाकु, सी केते टंका अछि बोली देखिबो, 3 टंका ना 2 टंका, ऑब्वियसली 2 टंका देखिबो, कारण ए ता आगुरु बी की टंकाटे देई देछि, आउ 2 टंका बाकी रहिछि। तो सी 2 टंका ही देखियो, 2 टंकारू से कहबो भाई मते टंकाटे दे। तो टंकाटे देई देला परे सी पाखरे भी हमरो टंकाटे हेइ जिवो, ए पाखरे आउ केते टंका रहियो ना टंकाटे अवेलेबल रहियो बालांस। तो सेई जिनिसटा एठी कहला बेसिकली। तो एई जिनिसटा मु इरेज कर दउछि पिला माने, एटा गोटा भल लागे नै। ओके तो एई जिनिसटा मु इरेज कर दिए, कारण नोट एई नोटटा ही पिलांकु दिया जाए, तो एटा भल लागे पिला बुझिया ପାଇଁ ଭଲ ଜିନିଷ ଛାଡ଼। तो in the above figure there are three accounts A, B, C, and where A is making a transactions D one by one both B and C। तो B ଆଉ C ସହିତ ଆମର transactions କରିବ କିଏ ନା A। ତ ଏଇ ଜିନିଷଟା ସବୁ ଆମେ theoretically ଏବେ ପଢୁଛନ୍ତି, ଡାଇଗ୍ରାମେଟିକାଲି ଆମେ ଉପରେ ପଢିଦେଲେ, ମୁଁ ତମକୁ ବୁଝେଇଦେଲି, ସେଟାକୁ ଆମେ କେମିତି ଲେଖିବା ସେଇଟା ଦେଖ।
There are two operations that take places that debit ଆଉ credit. Account A fastly debit କଲା 50 ଟଙ୍କା to କୋଉଠିକି ନା account B କି account ପାଖରେ ଥିଲା A ପାଖରେ 300 ଟଙ୍କା ଥିଲା 50 ଟଙ୍କା ଦେଇଦେଲା account B କି ଆଉ ତା ପାଖରେ ରହିଲା available 250 ଟଙ୍କା, and the amount in account A is read by 300 by B before the transaction ହବା ଆଗରୁ B ଦେଖିଲା A ପାଖରେ କେତେ ଟଙ୍କା ଅଛି 300 ଟଙ୍କା ଅଛି. After successfully transactions the available amount ଆମର B ହେଇଗଲା ଆମର 150 ଟଙ୍କା, A ପାଖରେ ଆଉ କେତେ ଟଙ୍କା ରହିଲା ଆମର ଆଉ ଏ ପାଖରେ 250 ଟଙ୍କା ରହିଲା। ତାପରେ କ'ଣ କଲା ନା ଏ ଡେବିଟ୍ ହେଇଗଲା 20 ଟଙ୍କା, ଏ ଆମର ଡେବିଟ୍ କରିବ କାହାକୁ ନା ସି କି କରିବ, ସି ର ଯେମିତି ଦରକାର ହେଲା ପୁଣି 20 ଟଙ୍କା, ତ ସି ଆକାଉଣ୍ଟକୁ କରିବ। ଆଟ୍ ଦ୍ୟାଟ୍ ଟାଇମ୍ ଦ ଭ୍ୟାଲ୍ୟୁ ରିଡ୍ ବାଇ ସି କେତେ ଟଙ୍କା ଦେଖିବ ତା ପାଖରେ, ଏ ପାଖରେ କେତେ ଟଙ୍କା ଅଛି ନା ଦେଖିବ 250 ଟଙ୍କା। କାହିଁକି ନା ଏ ଅଲରେଡି ବି କି ଦେଇଦେଇଛି 50 ଟଙ୍କା ସି ଆସିବା ଆଗରୁ, ବେସିକାଲି ଟ୍ରାଞ୍ଜାକ୍ସନ୍ ହେଇସାରିଛି। ତ ଡେବିଟ୍ ଅପରେସନ୍ ହବ ଏ ଟୁ ସି, ତାପରେ ସକ୍ସେସଫୁଲି ହେଇଗଲା। ଏ ପାଖରେ ଆଉ କେତେ ଟଙ୍କା ରହିଲା 50 ଟଙ୍କା ଗଲା ପରେ, ସରି 20 ଟଙ୍କା ଗଲା ପରେ ଆଉ 230 ଟଙ୍କା ଆଭେଲେବୁଲ୍ ରହିଲା। वी कैन सी दैट द ट्रांजैक्शन इज डन सक्सेसफुली, वैल्यू इज आल्सो रीडली करेक्टली। हमर वैल्यू ट्रांजैक्शन सही से हला, वैल्यू सब करेक्टली रीड करके रख दिया वाला, thus the data is consistent। obviously एटा को हमर कंसिस्टेंस कुआ जाय। द वैल्यू रीड बाय बी एंड सी इज 300, दी जनक भीतर 300 व्हिच मीन्स द डाटा इज इनकंसिस्टेंट। जदिका बी भी आसिला देखिला 300 अच्छी, सी भी आसिकी देखिला 300 अच्छी, देन हमर डाटा कंसिस्टेंस नाही, इनकंसिस्टेंस अच्छी, बिकॉज व्हेन द डेबिट ऑपरेशन एग्जीक्यूट इट विल नॉट बी कंसिस्टेंट। ଯେତେବେଳେ ଆମର ବି ଆଗେ ପଇସା ନେଇଯିବ, ଏ ପାଖରେ ଆଉ କେମିତି 300 ଟଙ୍କା ରହିବ? ଇଏ ବି 50 ଟଙ୍କା ତ ନେଇଯିବ ନା ଏଇଠୁ, କେମିତି ଏ ପାଖରେ ରହିବ 300 ଟଙ୍କା? ସେଇ ଜିନିଷ ବେସିକାଲି କହିଲେ। ତ ନେକ୍ସଟ ଆମେ କ'ଣ ମୁଭ୍ କରିବା? नेक्स्ट आम मूव करवा आइसोलेशंस पार्ट को मूव करवा। आइसोलेशंस कौन कहला? द टर्म ऑफ आइसोलेशंस मींस सेपरेशन। आइसोलेशंस रो मींस कौन कहला? बेसिकली सेपरेट करवा, सेपरेशंस करवा केमती देखिबा। इन डीबीएमएस आइसोलेशंस इज द प्रॉपर्टी ऑफ database where the data no data should affect the other one and may occur concurrently। तो आइसोलेशंस मींस हमरो सेपरेशंस माने देखो, तमे जेतोळे सिंपली एग्जांपल्स दोउची, तमे तो एथरो फोन पे को ओपन कलो, फोन पे को नॉर्मली संध्या 4टा परे बा 5टा परे तमे ओपन कले, तमरो बैलेंस चेक कले सर्वर डाउन थाए जेहेतु बैंक बैलेंस देखुए नै, किंतु तमे जेतोळे मनी ट्रांजैक्शंस करियो, मनी ट्रांजैक्शन हो जाए, तो सर्वर तो से गोटे बैंक जो मु बैलेंस चेक कला बेलू बैलेंस चेक कर होउनी, किंतु मनी ट्रांसफर जन पाखु पठे देले पैसा केमती सक्सेसफुल हो जाउची। तो एई जिनसटा हमर कोन ना आइसोलेशन, सेपरेट हेजी, माने मनी बैलेंस चेक करिया सर्विस टा सेपरेट हेजी, अब हमर मनी ट्रांसफर सर्विस टा सेपरेट हेजी, माने कोउटा का सहित लिंक नुहे, जदि लिंक हेइतान एटा भी सर्वर डाउन हेने लिंक डाउन हे जायता ना, एटा भी डाउन हे जायता ना, दीटांग अलग अलग से जिनसटा डाटाबेस आइसोलेशंस प्रॉपर्टी बेसिकली। इन शॉर्ट द ऑपरेशंस वन on one database should begin with the operation on the first database gets complete। गोटे database सहित आ गोटे operations करियो, ए जिनसटा हमर कहला। It means if two operations are being performed on two different databases they may not be affect the value of one another। द दीटा database सहित interactions करा जाय at a time, गोटे टाइम रे अलग अलग डिफरेंट डाटाबेस सहित परफॉर्म करा जाए, तो गोटे डाटाबेस रो वैल्यू आ गोटे सहित किछि भी अफेक्ट करिवो नाही, तो अलग अलग जिनस कहि परिवो। इन द केस ऑफ ट्रांजैक्शंस व्हेन टू और मोर ट्रांजैक्शंस ऑकर साइमल्टेनियसली द कंसिस्टेंस शुड रिमेन मेंटेन। तो जेतेबेले दीटांग ट्रांजैक्शंस दुई रु अधिक ट्रांजैक्शन साइमल्टेनियसली एका सहित चले, तो consistency हमरो remain maintain ହେଇକି ରୁହେ। any changes that occurs in any particular transaction will not be seen by other transactions। गोटे ट्रांजैक्शन रे जा करछ आ गोटे ट्रांजैक्शन रे सेटा किछि अफेक्ट पड़िबो नाही बा देखा जिवो नाही until the change it is committed in the memory, जेतल पर्यंत सेव हेइ नाही। एग्जांपल नबो, if two operations are concurrently running on two different accounts then the value of both accounts should not be get affected। तो गोटे अकाउंट रे सॉरी हमरो दीटा ऑपरेशंस करेंटली रन करछि डिफरेंट डिफरेंट अकाउंट्स रे, तो गोटे बैंक रे दीटा अकाउंट रे डिफरेंट डिफरेंट ऑपरेशन, जनकर केवाईसी होछि, जनकर पैसा डिपॉजिट होछि, अवश्य तमे देखि परियो जनकर क्रेडिट होछि, जनकर डेबिट होछि, दीटा अलग अलग अकाउंट रे, तो अकाउंट गुडा को अफेक्टेड होबो नै, द वैल्यू शुड रिमेन परसिस्टेंस।
ତ ଭ୍ୟାଲୁ ଆମର ପରସିଷ୍ଟ ହେଇକି ରହିବ। ଆଜ୍ ୟୁ କ୍ୟାନ୍ ସି ଦ ବିଲୋ ଏଭବ୍ ଡାଇଗ୍ରାମ ବିଲୋ ଡାଇଗ୍ରାମ account A is making transactions 1 and transactions 2 to B account and C। तो ट्रांजैक्शन ए मेकिंग करछि कौन ट्रांजैक्शन 1 का करछि बी की करछि ट्रांजैक्शन 2 सी की करछि बोथ आर एग्जीक्यूटेड इंडिपेंडेंटली विदाउट अफेक्टिंग ईच अदर इट इज नोन एज आइसोलेशंस। तो एटा में हमें पढ़िबा जिनसटा जानिबा आरो रेड कलर करिया पड़ियो रेड कलर टा टिके बड़ विजिबल हो। ओके तो हमरो एटा रहिला ए बॉक्सटा ए रहिला। ओके एटा रहिला हमरो बी बेसिकली एटा रहिला हमरो सी। तो ट्रांजैक्शन सी सहित हमरो ट्रांजैक्शन 2 T2 हैला आउ किए कला ना ए कला ट्रांजैक्शन ए हमरो बी सहित ट्रांजैक्शन 1 कला बा T1 कला। तो बिफोर अकाउंट हमरो सबुटु फास्ट को हमरो ए अकाउंट रे थिला 100 डेबिट कला काहाकू बी की दरकार हमरो 20 टंका 100 टंका थिला 20 टंका दरकार अवेलेबल केते रहला 80 टंका डेबिट कला पुनी सी की डेबिट करियो 20 टंका अवेलेबल केते रहयो 60 टंका। तो दीटा को एका सहित कला एका सहित 100 टंका रु एका सहित बी की भी देला 20 टंका एका सहित सी की भी देला 20 टंका तो अकाउंट रे केते रहयो 60 टंका। तो सेई जिंसटा एका सहित हमरो ए कोन कला बी की कला 20 टंका देला हमरो सी की भी देला 20 टंका। तो एका सहित हमरो ट्रांजैक्शन सेला आर वैल्यू 60 हे गला। तो एति जेमिति जेआड जे एमति क्रेडिट हे कि हमरो सब सक्सेसफुली हे गला। तो एका सहित बी सी आइले ए टू पैसा नेले भाई मोर भी 20 टंका दरकार तो सी कहला मोर भी भाई 20 टंका दर एका सहित 20 टंका दीटा नोट धरे देला ता पाकर 60 टंका रहला खुश एका सहित हमरो ट्रांजैक्शन हे गला के का ऊपर डिपेंडेंट नुह एटी देखि पाछो। तो नेक्स्ट हमरो कोन रहला ना ड्यूरेबिलिटी। ड्यूरेबिलिटी ड्यूरेबिलिटी बेसिकली कौन कहला ना ड्यूरेबिलिटी एंश्योर्स द permanency of something in DBMS the term durability ensure that the data after the successful executions of the operations become permanent in the database। durability माने बहुत समय सारी रहिबो ड्यूरेशन अधिक होइकी तार रहिबो अधिक लॉन्ग समय पई रहिबो। तो ड्यूरेबिलिटी हमरो एंश्योर करे डाटाटा सक्सेसफुली एग्जीक्यूशन से साला पर ऑपरेशंस टा तो डाटाटा हमरो परमानेंटली सेव हो केमति डाटाबेस रे से जिंसटा हमरो ड्यूरेबिलिटी देखे। द ड्यूरेबिलिटी ऑफ द डाटा शुड बी परफेक्ट दैट इवन if the system fails or leads to a data crash the database still survive। तो ड्यूरेबिलिटी हमर परफेक्ट रुहे आ परफॉर्म करे डाटा ऊपर जदि के सिस्टम हमर फेल हे गला हमर डाटा गुडा को जदि सिस्टम फेल हे गला किबा क्रैश हे गला डाटाबेस ता हमर स्टिल सर्वाइव करिवो। डाटाबेस रे डाटा गुडा को जेहेतु रहउची डाटा रा को से प्रिजर्व करिवो माने रखिवो सेव करी कि रखिवो ड्यूरेबिलिटी सेटा करे। जदि हमर ट्रांजैक्शन मुइने पठौची जण को 20 टका जदि किछि भी फेल हे गला मोर एठु डेबिट हे नथिवो रहिथिवो आगे ट्रांजैक्शन सब रहिथिवो डाटा रा नष्ट हे नथिवो पैसा गला नै तो मो अकाउंट टू डेबिट ही होबनी रहिबो से जिंस कहला। However, if get lost, it becomes the responsibility of the recovery manager for ensuring the durability of the database। तो এই কামটা যদি কা भी কিছু লস ফস হেই গলা এটা ଆମର রেসপন্সিবিলিটি কাହାର রହୁଛି ডাটাবেস ରେ କିଛି লস ଫସ୍ ହେଇ ଗଲା ଯଦି ସିଷ୍ଟମ ଫେଲ ହେଇ ଗଲା ডাটাବେସ୍ କୁ ରିକଭର କରିବା ପାଇଁ ଆମର ରିକଭର ମ୍ୟାନେଜର ରହୁଛି ରିକଭରି ମ୍ୟାନେଜର ତ ତାର ସେଟା ରେସପନ୍ସିବିଲିଟି ସିଏ କେମିତି ରିକଭରି କରିବ ଡାଟା ଗୁଡାକୁ ଡାଟାବେସ୍। For committing the values, the commit command must be used every time we make changes। जब database रे किछि चेंजेस कले तो commit command हमें सेव करिया पई commit command हमें यूज करछनी commit कोन सेव पॉइंट कोन रोलबैक कोन एबे तो हमें बुझि परछो जे जिंस commit हमें कोन यूज करथु। Therefore the acid properties of the database management system plays a vital role in maintaining the data consistency and availability in the database। Thus it was precise introductions of acid properties in DBMS we have discussed the properties in transactions sections also। ओके तो एतल सारी जो पिला माने वीडियोटी देखिला वीडियोटी भल लागिला देन वीडियोटी डेफिनेटली लाइक करो मु बहुत ही एफर्ट्स देछि पिला माने हुए तो अवश्य 40 मिनिट हेई गलानी किंतु डिटेल ले हम एसिड प्रॉपर्टीज पढि होले ओडिया रे पढि होले पिला माने मु कहूची तमे आई2 एबीटू आरंभ करो सॉरी हम धीरे धीरे कवर करके आमे सब क्लियर करिया जो पिला माने मूलरू मो सहित पूरा मार्च अप्रैल रु आमे जति का जो पिला माने सेकंड ईयर भी आरंभ करिवे से माने भी डिटेल ले सब जिंस सिलेबस कवर करी वंस तमे सिलेबस थोरली कवर हे गला आ पिला माने तम सिलेक्शंस क्वेश्चन भी किछि दरकार नै सेकंड टाइम रिवाइज करिया भी किछि दरकार नै नॉर्मल खाली बेले बेले रिकॉल करियो तमको जिंस हे जो हां हां मास्टर एया कहितला एठी एया हो एम्ति ड्यूरेबिलिटी माने एया हबो कंसिस्टेंसी एया हबो आइसोलेशन से एया हबो
ଏକ୍ସାମ୍ପଲ୍ ସେଇରା ସବୁ ମନେ ପଡ଼ିଯିବ କ୍ରେଡିଟ୍ ଫେଲୁଅର୍ ହେଲା, ହଁ କ୍ରେଡିଟ୍ ସକ୍ସେସଫୁଲ୍ ହେଇଗଲା, ଏସବୁ ଜିନିଷ ମନେ ପଡ଼ିଯିବ ଆଟମିସିଟି କ'ଣ ଇଏ ସିଏ। ତ ଏତେବେଳେ ସାରି ଯୋଉ ବି ପିଲାମାନେ ଦେଖିଲ ଭିଡ଼ିଓଟି ଦେନ୍ ଭିଡ଼ିଓଟିକି ଲାଇକ୍ କର, ଡେଫିନାଇଟଲି ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ବହୁତ ହି ଏଫର୍ଟସ୍ ଆମେ କ୍ରିଏଟ୍ କରିକି ଲଗେଇଛୁ ଏସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ତମମାନଙ୍କ ପାଇଁ ଆଭେଲେବୁଲ୍ କରୁଛୁ ପିଲାମାନେ। ତମ ତରଫରୁ କିଛିଟା ବି ମାନେ ଜିନିଷ ହବ ଆମମାନଙ୍କ ପାଇଁ। ତ ଭିଡ଼ିଓଟିକି ଲାଇକ୍ କରିକି ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦବ। ଡେଫିନେଟଲି ତମ ଗ୍ରୁପ୍ ମାନଙ୍କରେ ଯାହା ବି କିଛି ଅଛି ତ ଏତେ ଡିଟେଲରେ ଓଡ଼ିଶାରେ କୋଉ ବି କଲେଜରେ ପଢ଼ଉନାହାନ୍ତି, ଅନଲାଇନରେ ବି ଆଭେଲେବୁଲ୍ ନାହିଁ। ତମେ ଯଦି ଟ୍ରାଏ ବି କରିବ, ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ ଯାଇକି ଚେକ୍ କର। ଯଦିକା ଚେକ୍ କରିବ, ଯଦିକା ମିଳିଯିବ ଦେନ୍ ଆମ ଚ୍ୟାନେଲ ଆସିକି ଅନସବସ୍କ୍ରାଇବ୍ କରିଦେବ। ଏତେ ଡିଟେଲରେ ପଢ଼ଉନାହାନ୍ତି, ୱାନ୍ ବାଇ ୱାନ୍ ଟପିକ୍ A to Z କେହି ବି କଭର କରୁନାହାନ୍ତି। ଇଭିନ୍ ପ୍ରାଇଭେଟ୍ କଲେଜରେ ପେଡ୍ ବ୍ୟାଚ୍ରେ ବି କରୁନାହାନ୍ତି, ପ୍ରାଇଭେଟ୍ କଲେଜରେ ପଇସା ଦେଇକି ବି କଲେ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କଥା ତ ଛାଡ଼, ପିଲାମାନେ କହିବିନି, ପ୍ରାକ୍ଟିକାଲିଟି ସହିତ ପିଲାମାନେ ଆମେ ତମକୁ ଦେଖଉଛୁ। ତାଠୁ ବଡ଼ ଜିନିଷ ଆଉ କ'ଣ, ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଘରେ ବସିକି ବି ଆଜିକା ଡେଟ୍ରେ 5G ପିଲାମାନେ 1080 କ୍ୱାଲିଟି କଲ, ଦେଖିଲ, ସବୁ ଡିଟେଲରେ ଦେଖିଲ, ନୋଟ୍ ବନେଇଲ, ଯାହା ବି ନୋଟ୍ ବି ପିଲାମାନେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦେଉଛୁ। ଯେଉଁ ପିଲାମାନେ ଫ୍ରି ଅଫ୍ କଷ୍ଟରେ ନୋଟ୍ସ ବି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ମୁଁ ତ କହିବି ପିଲାମାନେ ନୋଟ୍ ବନୁଅ। ତ ଏଇସବୁ ଜିନିଷ ନୋଟ୍ ନିଜର ଗୋଟେ ଗୋଟେ ଥିବା ଦରକାର। ତ ଏନିୱେ ପିଲାମାନେ ଯଦି ତମେ ନୋଟ୍ ବି କରୁନ, ଦେନ୍ ଆମେ ପ୍ରୋଭାଇଡ଼ କରିଦେଉଛୁ PDFs ଗୁଡ଼ାକ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଆମ ଡେସ୍କ୍ରିପସନ୍ସରେ ଟେଲିଗ୍ରାମ ଚ୍ୟାନେଲ ଗୁଡ଼ାକର ବି ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସିମ୍ପଲି ଯାଅ, ସେ ଟ୍ୟାବ୍ ମାର, ଜଏନ୍ ହେଇଯାଅ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ସେସନରେ, ଦମଦାର ସେସନରେ। ଟିଲ୍ ଦେନ୍ ପିଲାମାନେ ଟାଟା, ଟେକ୍ କେୟାର।